ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ବିକାଶ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ତଥା ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ବର୍ଷ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ହୀରକ ଜୟନ୍ତୀ ବର୍ଷ ପାଳନ କରିବାକୁ ଯାଉଥିବା ବେଳେ ଏଥିନିମନ୍ତେ ଆୟୋଜିତ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମର ଯୋଜନାକୁ ଡକ୍ଟର ସାହୁ ପ୍ରଶଂସା କରିଥିଲେ। ଆଫଗାନିସ୍ତାନରେ ତାଲିବାନର ବିଜୟ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଟାର୍ଗେଟ୍ କରୁଛନ୍ତି। ଏବେ ପୁଣି ଥରେ ଟ୍ରମ୍ପ ବାଇଡେନ୍ଙ୍କୁ ଟାର୍ଗେଟ୍ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆଫଗାନିସ୍ତାନରୁ ଉଦ୍ଧାର କାର୍ଯ୍ୟ ନାମରେ ହଜାର ହଜାର ଆତଙ୍କବାଦୀଙ୍କୁ ଏୟାରଲିଫ୍ଟ କରାଯାଇଛି, ସେମାନଙ୍କୁ ଆଫଗାନିସ୍ତାନରୁ ବାହାରକୁ ବାହାର କରାଯାଉଛି। ଜୋ ବାଇଡେନ୍ ଆଫଗାନିସ୍ତାନକୁ ତାଲିବାନ ହାତକୁ ଟେକି ଦେଇଛନ୍ତି। ଆମେରିକା ସୈନ୍ୟକୁ ହଟାଇ ହଜାର ହଜାର ଆମେରିକୀୟଙ୍କୁ ମରିବାକୁ ଛାଡ଼ି ଦେଇଛନ୍ତି ଜୋ ବାଇଡେନ୍। ଡୋନାଲ୍ଡ ଟ୍ରମ୍ପ ପୁଣି କହିଛନ୍ତି ଯେ ଆଫଗାନିସ୍ତାନରୁ ଯେଉଁ 26,000 ଲୋକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ମଧ୍ୟରୁ ମାତ୍ର 4,000 ହେଉଛନ୍ତି ଆମେରିକୀୟ। ଏଥିରୁ ଅନୁମାନ କରାଯାଉଛି ଯେ ସାରା ଦୁନିଆରେ କେତେ ସଂଖ୍ୟାରେ ଆତଙ୍କବାଦୀଙ୍କୁ ଏୟାରଲିଫ୍ଟ କରାଯାଉଛି। ଆମେରିକା ପାଇଁ ଏହା ଏକ ଭୟାନକ ବିଫଳତା। ଜୋ ବାଇଡେନ୍ ଆଉ କେତେ ସଂଖ୍ୟାରେ ଆମେରିକାକୁ ଆତଙ୍କବାଦୀ ଆଣିବେ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସକାଳୁ ସ୍ଥାନୀୟ ଅନୁଷ୍ଠାନଗୁଡ଼ିକ ଅନୁରୋଧ କ୍ରମେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିଦର୍ଶନ କରି ସେମାନଙ୍କର ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରୟାସ କରିଛନ୍ତି। ବସ୍ଷ୍ଟାଣ୍ଡର ନବୀକରଣ ଚାଲିଥିବା ବେଳେ ସେଠାରେ 118 ବ୍ୟବସାୟୀ ପରିବାର, 32 କୁଲି ପରିବାର ବିଭିନ୍ନ ସମସ୍ୟାକୁ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ଦୀର୍ଘଦିନ ଧରି ଦୋକାନ କରୁଥିବା ସ୍ଥାୟୀ ଦୋକାନୀମାନଙ୍କୁ ତରବରିଆ ଭାବେ ଥଇଥାନର ବ୍ୟବସ୍ଥା ନକରି ସେମାନଙ୍କୁ ସେଠାରୁ ଉଠାଇ ଦେବା ପାଇଁ ରାଜ୍ୟ ସରକାର ତରଫରୁ ନିର୍ଦ୍ଦେଶ ଆସିଛି। ବସ୍ଷ୍ଟାଣ୍ଡର କାର୍ଯ୍ୟ କରୁଥିବା କୁଲିମାନେ ମଧ୍ୟ ବସ୍ ଚାଲୁନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ସେମାନଙ୍କର ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ୟାର ସମାଧାନ କିପରି ହେବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ତାଲିବାନକୁ ଝଟକା, ଆର୍ଥିକ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ଆଫଗାନିସ୍ତାନ ଉପରେ ଯଦିଓ ତାଲିବାନ କବ୍ଜା କରିନେଲା, କିନ୍ତୁ ଏବେ ସରକାର ଚଳାଇବା ସହଜ ନୁହେଁ, କାରଣ ଆମେରିକା ସହିତ ବହୁ ଦେଶ ତାକୁ ଆର୍ଥିକ ରୂପରେ କାଙ୍ଗାଳ କରିବାକୁ ଚାହୁଁଛନ୍ତି। ଆମେରିକା ଆନ୍ତର୍ଜାତୀୟ ମୁଦ୍ରାକୋଷ ଉପରେ ଏବେ ବିଶ୍ୱ ବ୍ୟାଙ୍କ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶ୍ୱ ବ୍ୟାଙ୍କ ଆଫଗାନିସ୍ତାନକୁ ଦେବାକୁ ଆର୍ଥିକ ସହାୟତା ଉପରେ ରୋକ୍ ଲଗାଇ ଦେଇଛି। ବିଶ୍ୱ ବ୍ୟାଙ୍କର ମୁଖପାତ୍ର କହିଛନ୍ତି ଆଫଗାନିସ୍ତାନର ସ୍ଥିତି, ବିଶେଷ ଭାବରେ ମହିଳା ଅଧିକାରୀଙ୍କ ସ୍ଥିତିକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ମୁଖପାତ୍ରଙ୍କ କହିବା ଅନୁସାରେ ବର୍ତ୍ତମାନ ୱାର୍ଲ୍ଡ ବ୍ୟାଙ୍କ ସବୁ ପ୍ରକାର ଆର୍ଥିକ ସହାୟତା ଉପରେ ରୋକ୍ ଲଗାଇ ଦେଇଛନ୍ତି ଓ ସ୍ଥିତି ଉପରେ ଲଗାତାର ନଜର ରଖିଛନ୍ତି। ଖାଦ୍ୟ ଖୋଜିବାକୁ ଆସି କୂଅରେ ପଡ଼ିଲା ଷଣ୍ଢ। 30 ଫୁଟ କୂଅରୁ ବହୁ କଷ୍ଟରେ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ରେଣନ୍ଦାପାଟଣାର ରାଉତ ସାହିଠାରେ ଥିବା ଏକ ସର୍ବସାଧାରଣ କୂଅରେ ଏକ ଷଣ୍ଢ ପଡ଼ିଯାଇଥିଲା। ଏ ଖବର ବିଷୟରେ ଅଗ୍ନିଶମ ବିଭାଗକୁ ଗ୍ରାମବାସୀ ଅବଗତ କରାଇଥିଲେ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ଷଣ୍ଢଟିକୁ ବହୁ କଷ୍ଟରେ କୂଅରୁ ଉଦ୍ଧାର କରିଥିଲେ। ଷଣ୍ଢଟି ଖାଦ୍ୟ ଖୋଜିବାକୁ ଆସି କୂଅରେ ଖସି ପଡ଼ିଥିବା କଥା କହିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଷଣ୍ଢଟି ସୁସ୍ଥ ଥିବାର ଜଣାପଡ଼ିଛି। ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ତଥା ସାଂସଦ ନୁସରତ ଜହାଁ ଖୁବ୍ ଶୀଘ୍ର ଏକ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ସୁଦ୍ଧା ତାଙ୍କର ଶିଶୁ ଜନ୍ମ ହୋଇପାରେ। ଗତ କିଛି ଦିନ ହେଲା ନିଜ ଗର୍ଭାବସ୍ଥାକୁ ନେଇ ନୁସରତ ଜହାଁ ଚର୍ଚ୍ଚାରେ ରହିଥିଲେ। ନିଖିଲ ଜୈନଙ୍କ ସହ ବିବାଦ ପରେ ତାଙ୍କ ଗର୍ଭାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ରିପୋର୍ଟ ଅନୁଯାୟୀ ନୁସରତ ବର୍ତ୍ତମାନ ଅଭିନେତା ୟଶ ଦାସଗୁପ୍ତାଙ୍କୁ ଡେଟ୍ କରୁଛନ୍ତି। ନୁସରତ ଜହାଁଙ୍କ ପ୍ରସବ ନେଇ ପୂର୍ବରୁ କୁହାଯାଉଥିଲା ଯେ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ସୁଦ୍ଧା ତାଙ୍କର ଶିଶୁ ଜନ୍ମ ହୋଇପାରେ। ଏକ ଖବର ଅନୁଯାୟୀ ବୁଧବାର ଦିନ ଖବର ଆସିଥିଲା ଯେ ନୁସରତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 26 ତାରିଖରେ ତାଙ୍କର ଡେଲିଭରି ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ ନୁସରତ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରସବ ସମୟରେ ୟଶଙ୍କୁ ସାଙ୍ଗରେ ରହିବାକୁ ଅନୁମତି ଦେବେ। ଓଡ଼ିଶାରେ ମୋହନ ଭାଗବତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ମଙ୍ଗଳବାରରେ ସେ ଭୁବନେଶ୍ୱରରେ ପହଞ୍ଚି ସାଂଗଠନିକ ସଭାରେ ଯୋଗ ଦେଇଛନ୍ତି। ଆଜି RSS ମୁଖ୍ୟ ଭୁବନେଶ୍ୱରର ବୃଦ୍ଧିଜୀବୀ ବରିଷ୍ଠ ନାଗରିକ ସହ ବୈଠକ କରିଛନ୍ତି। ଆସନ୍ତାକାଲି ମୋହନ ଭାଗବତ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିସହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବେ। ଏହାପରେ ବିଭିନ୍ନ ସ୍ଥାନରେ ତାଙ୍କର ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କରୋନା ସଂକ୍ରମିତକୁ ସାହାଯ୍ୟ କରିବା ପାଇଁ ସ୍ୱୟଂସେବକଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବାର କାର୍ଯ୍ୟ ସମୀକ୍ଷା କରିବେ ଭାଗବତ। ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ପାଳନ ପୂର୍ବକ ଅନୁଷ୍ଠିତ ହେବ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୁଲିସ 26 ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 4ଟି ବୋଲର ଗାଡ଼ି ସମେତ 61 ବସ୍ତା ଗଞ୍ଜେଇ ଜବତ କରିଛି। ଆର୍ ଉଦୟଗିରି ଥାନା ପୁଲିସ ନୂଆଗଡ଼
ବ୍ଲକର ଲିବ୍ରିଗୁଡ଼ା ଛକ, ରଙ୍ଗମାଟିଆ ଛକ, ଏନ୍ ଝାଲାର ସିଂ ଓ ଉଦୟପୁର ଛକଠାରେ ଯାନବାହନ ଯାଞ୍ଚ କରୁଥିଲା। ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ଲିବ୍ରିଗୁଡ଼ା ଛକରେ ବୋଲର ଗାଡ଼ିରୁ 20 ବସ୍ତା ଗଞ୍ଜେଇ ସହ 7 ଜଣ, ରଙ୍ଗମାଟିଆ ଛକରେ ବୋଲର ଗାଡ଼ିରୁ 15 ବସ୍ତା ଗଞ୍ଜେଇ ସହ 7 ଜଣ, ଏନ୍ ଝାଲାର ସିଂ ଛକରେ ବୋଲର ଗାଡ଼ିରୁ 13 ବସ୍ତା ଗଞ୍ଜେଇ ସହ 6 ଜଣ ଓ ଉଦୟପୁର ଛକରେ ବୋଲର ଗାଡ଼ିରୁ 13 ବସ୍ତା ଗଞ୍ଜେଇ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି। ତିନିଟି ଅଲଗା ଅଲଗା ସ୍ଥାନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆରୋଦୟଗିରି ତହସିଲଦାର ନାରାୟଣ ବେହେରା, ନୂଆଗଡ଼ ତହସିଲଦାର ଅକୁଳ କୁମାର ମଲ୍ଲିକ ଏବଂ ମୋହନା ତହସିଲ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯିବାରୁ 21 କ୍ୱିଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରର ଚିତ୍ର ବଦଳିବ, ଏହା ଉପରେ ରୂପା ଚଦର ଛାଉଣି କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଏମ୍ସି କମିଶନର ସଞ୍ଜୟ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶୁକ୍ରବାର କମିଶନର ମନ୍ଦିର ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଫନିରେ ଭାଙ୍ଗିଯାଇଥିବା ସିଂହଦ୍ୱାର ମରାମତି ହେଉନଥିଲା, ତେଣୁ ସେବାୟତମାନେ ବାରମ୍ବାର ଅଭିଯୋଗ କରିଥିଲେ। ବର୍ତ୍ତମାନ ସିଂହଦ୍ୱାରର ଚିତ୍ର ବଦଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏ ନେଇ ମଙ୍ଗଳବାର ଏକ ଜରୁରୀ ବୈଠକ ହୋଇଥିଲା। ବୈଠକରେ ଶ୍ରୀଲିଙ୍ଗରାଜ ମନ୍ଦିରର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ମୁଖ୍ୟଙ୍କ ସହ ବୁଧବାର ଏକ ବୈଠକ କରିଛନ୍ତି। ଏହି ସମୟରେ ସେ 12 ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମୁଖ୍ୟଙ୍କ ସହିତ ବୈଠକ କରିଥିଲେ। ସରକାରୀ ବ୍ୟାଙ୍କର ଆର୍ଥିକ ପ୍ରଦର୍ଶନ ସମୀକ୍ଷା ସହିତ କରୋନା ମହାମାରୀର କାରଣରୁ ଆର୍ଥିକ ବୃଦ୍ଧିରେ ହୋଇଥିବା କ୍ଷତିରୁ ମୁକୁଳିବା ନେଇ ଆଲୋଚନା କରିଥିଲେ। 2020 କରୋନା ସଙ୍କଟର ଆରମ୍ଭ ପରେ ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏହା ପ୍ରଥମ ମୁମ୍ବାଇ ଯାତ୍ରା, ଯେଉଁଥିରେ ସେ ବ୍ୟାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏ ବୈଠକରେ ଅର୍ଥମନ୍ତ୍ରୀ ବ୍ୟାଙ୍କ କର୍ମଚାରୀ ପେନ୍ସନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଯଦି କୌଣସି ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ ହୁଏ ତେବେ ତାଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ ଭାବରେ ଶେଷ ଦରମାର 30% ମିଳିବ। ପୂର୍ବରୁ ଏଭଳି ମାମଲାରେ ଫ୍ୟାମିଲି ପେନ୍ସନ 9,284 ଟଙ୍କା ଥିଲା। ଫ୍ୟାମିଲି ପେନ୍ସନ ଭାବରେ ଏବେ ବ୍ୟାଙ୍କ କର୍ମଚାରୀଙ୍କ ପରିବାର ସର୍ବାଧିକ 35,000 ଟଙ୍କା ପେନ୍ସନ ପାଇପାରନ୍ତି।